ଉପଦ୍ରବରୁ ମେସ୍ରେ ରହୁଥିବା ଲୋକମାନେ କିଭଳି ହଟହଟା ହୋଇଛନ୍ତି ଦିନ ସାରା କେହି କିଛି ଖାଇନାହାନ୍ତି ରୋଷେଇ ହୋଇନି ବାଥରୁମ୍ ଯାଇନାହାନ୍ତି କେହି କୁଆଡ଼େ ବାହାରକୁ ବି ଯାଇନାହାନ୍ତି ତେବେ ଭାଲୁର ଭୟରେ ସେମାନେ ଲୋକମାନେ ବାହାରକୁ ନ ବାହାରି ପାରୁଥିବା ବେଳେ ଏମାନେ ନା ଏମାନେ ଘର ଭିତରେ ବି ଭାଲୁର ଉପଦ୍ରବ କୁ ସାମ୍ନା କରିଛନ୍ତି ଏବଂ ସେମାନେ ଘରେ ବି ଶାନ୍ତିରେ ରହିପାରି ନାହାଁନ୍ତି ତେବେ

ଯେତେବେଳେ କୈଳାଶ ଆହେ ଭାଲୁ ମହାପ୍ରଭୁ ବୋଲି ସ୍ଵର ଧରିକି ତାର ଗାଇବାରେ ଲାଗିଛି ଭାଲୁ ଜଣାଣ ଗାଇବାରେ ଆରମ୍ଭ କରିଦେଇଛି ଗାଉଛି ଠିକ ସେତିକିବେଳେ ସୁରେଶ ତାକୁ ଚୁପ୍ କରିଦେଇଛି ଚୁପ୍ ଆମେ ଭାଲୁ ମାରଣ କଥା ଚିନ୍ତା କଲାବେଳକୁ ସେ ଭାଲୁ ଜଣାଣ ଗାଉଛି ଚୁପ୍ କର କହିକି ତାକୁ ଚୁପ୍ କରାଇ ଦେଇଛନ୍ତି

তাহলে দেবকান্ত গোটে আইডিয়া যে যদি আমি পাইখানার পছপট দরজাটা খুলি দিয়ে তাহলে কালুর রাস্তা সফা হয়ে যা করব বাবু কেছেন আইডিয়া মন্দ নুহ ভালুক জ্বর আসবা বেলা হল হম ভালুকর আসবা বেলা হলি এমিতি অবস্থায় সে নিরাপদ জায়গা ছাড়ি যাব বা কিন্তু তুমি ভালু জান দিন হেলে সকা জ্বৰ আছে তে জ্বৰ আচিব সময় বি হৈ গল জ্বৰ নিশাখৰ বাবু ক'লে আইডিয়া মন্দ নুহে যে কিন্তু ভালুকুত জ্বৰ আচিব সময় হৈ গ'ল জ্বৰ আচিব সময়তে সি নিৰাপদ জাগা ছাডিকি আনি তোমাৰ কণ কৰা মনমোহন বাবু কয় যাব নিশ্চয় যাব পাইখানা ভিতৰত ৰশ্চয় বৰ্তমান জানি পাৰিব তাৰ মুক্তি দৰকাৰ মুক্তি হ

সেঠ দেবকাৎ সেইপা কুচি আস্তে করে পছ দরজাটা খুলে দে ভদ্রলোক পরে চাল যাব হ্যাঁ সেইপা কুচি আস্তে করে পছ দরজাটা খোলিদে ভদ্রলোক ভালিয়া সে চাল যাব নিশা কর সে গ্যার্টি আপনার দেবে তো সে চাল যাবি নিশা করব ক্যার্টি না যাব কিছু গ্যার্টি না সে গ্যার্নি আপনার দেবে কি সে চলে যাব দেবকান্ত কেউ গ্যার্টি হ্যাঁ দেবকান্ত কেউ গ্যার্টি ନିଶା କର ମାନେ କଥା କଣ କି ଖରା ବର୍ଷା ଖାଇ ଖାଇ ପଛ ଦର୍ଜାଟା କବ୍ଜା ଗୁଡ଼ାକ କଳଙ୍କି ଧରି ଯାଇଛି ତ ଖୋଲିଲା ବେଳକୁ ଟିକେ କସରତ କରିବାକୁ ହବ କେଁ କଟର ଶବ୍ଦ ହବ ସେଇ ଶବ୍ଦରେ ବିରକ୍ତ ହେଇ ଯଦି ଭାଲୁ ଖୋଲିବା ଲୋକକୁ ଆକ୍ରମଣ କରେ

মানে এমতি অভাবনীয় ঘটনা বি নিশ্চয় পারে। এতে কিছু অসম্ভব না সুশ বিশেষত ভালু যে ভীষণ বিরক্ত কাল তার বারম্বার গর্জনর জনা পড়ু লা হলে তবে সুশ কিন বিশেষত ভালু পুরা বিরক্ত হ্যাঁ সে জঙ্গল ছাড়ি কি পলাই আসছে এটি শহরের ইডে বিরক্ত হয়ে যাই তা গর্জন জনা পড়ু

हू विल बेल द કેટ गोटे ए, इडियम्स त म जानिछ जो हू विल बेल द કેટ बिराडी बेकरै घण्टी के बांधीबो

ଠିକ ସେଇ କଥାଟି ବର୍ତ୍ତମାନ ଏଇ କଣ ଲୋକ କଥାଟି ଏଠି ପ୍ରଯୋଜ୍ୟ କାରଣ ଏଠି ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ ଉଁ ଏଠି ଏଠି ଭାଲୁ ସାମ୍ନାକୁ ଯାଇକି ଦର୍ଜା ଖୋଲିବ କିଏ ହେଲା ସେ କଥାଟି ପଢିଛି ତେବକାନ୍ତ ବାବୁ କହୁଛନ୍ତି ବିରାଡ଼ି ନୁହେଁ ଭାଲୁ ଉଁ ଭାଲୁର ଗର୍ଜନ ଶୁଭିଲା ଠିକ ସେତିକି ବେଳେ ଭାଲୁ କଥା ଯେମିତି କହିଦେଇଛନ୍ତି ଦେବକାନ୍ତ ସେତିକି ବେଳେ ଠିକ ସେତିକି ବେଳେ ଭାଲୁର ଗର୍ଜନ ଶୁଭିଲା ଜୋରରେ ହୁଁ କୈଳାସ ସେଠୁ କହୁଛି ଆହେ ଭାଲୁ ମହାପ୍ରଭୁ ହେଲା ପୁଣି ସେ ତାର ଜଣାନା ଆରମ୍ଭ କରିଦେଲା କୈଳାସ ଆହେ ଭାଲୁ ମହାପ୍ରଭୁ ମନମୋହନ ଚୁପ୍ ମୁହଁ ଜାବୁଡିକି ଧରିଲା ତାର ହୁଁ ମନମୋହନ ବାବୁ କୈଳ ବାବୁଙ୍କୁ ମୁହଁ ଜାବୁଡ଼ିକି ଧରିକି ଚୁପ୍ ଏ ଆରମ୍ଭ କରିଦେଲା ଜଣାନ ପୁଣି ଥରେ ସୁରେଶ ସେଠୁ କହିଛି ଶୁଣି ଶୁଣୁଛନ୍ତି କେମିତି ଗର୍ଜୁଛି ତା ଗର୍ଜନରୁ ସ୍ପଷ୍ଟ ଜଣାହେଉଛି ସେ ଖୁବ୍ ରାଗି ଯାଇଛି ହେଲା ସୁରେଶ କହିଲା ଦେଖୁଛନ୍ତି ସେ କେମିତି ଗର୍ଜୁଛି ତା ଗର୍ଜନରୁ ଜଣା ପଡୁଛି ସେ ବହୁତ ରାଗି ଯାଇଛି ହେବେ ନିଶାକର ବାବୁ କହୁଛନ୍ତି ଏଇ ସମୟରେ ଯିଏ କବାଟ ଖୋଲିବ ହଁ ଏଇ ସମୟରେ ଯିଏ କବାଟ ଖୋଲିବ ଭଲ ତ ରାଗିକି ଗର୍ଜନ କରୁଛି ତେବେ ଏଇ ସମୟରେ ଯିଏ କବାଟ ଖୋଲିବ ସିଏ ମଲା ମନମୋହନ ବାବୁ ସୁରେଶ କୁ ସେଠୁ କହୁଛନ୍ତି କେବେ କାଲି ତ ଭାରି ବାହାଦୁରୀ ମାରୁଥିଲୁ ପଠେଇବି ସମନ ସଦନେ ଯାଉନୁ ଖୋଲିଦେବୁ ମନମୋହନ ବାବୁ କହିଛନ୍ତି ସୁରେଶ ବାବୁଙ୍କୁ କାଲି ତ ଭାରି ଭାଷଣ ମାରୁଥିଲୁ ପଠେଇବି ପଠାଇବି ସମନ ସଦନକୁ ତେବେ ଯାଉନୁ ତାକୁ କହିବୁ ଯାଉନୁ ଖୋଲିବୁ ଯା ତାକୁ କହିଛନ୍ତି ତାପରେ ନିଶାଗର ବାବୁ କହିଛନ୍ତି ଦେଖନ୍ତୁ ଥଟ୍ଟା କରିବା ସମୟ ଇଏ ନୁହେଁ ଦେଖନ୍ତୁ ଥଟ୍ଟା କରିବା ସମୟ ଇଏ ନୁହେଁ ସିରିଅସ୍ଲି ଗୋଟାଏ କିଛି ଉପାୟ ବାହାର କରିବା ଦରକାର सीरीयसली थट्टा करने समयटा नुह सीरीयसली कि गोटे उपाय बाहर दरकार देवकांत बाबू कहते किए जो जी दरकार ना है निशागर से, तो से संबडीटी को बड़ी से संबडीटी को बड़ी मानते किए बोले निशागर पचास किए जी भू चाहे आम भू किए जीव किए शहीद हेप चाहे ବୋଲି କହିଛନ୍ତି ଖଟ ଖୁରାକୁ ଆଉଜି ଗୋପୀ ଶୋଇ ଯାଇଥିଲା ଗୋପୀ ସେତେବେଳକୁ ଏମାନେ ସବୁ କଥା ହଉଛନ୍ତି ଗୋପୀ ସେତେବେଳକୁ ଶୋଇଯାଇଛି ଖଟ ଖୁରାକୁ ଆଉଜିକିରି ଗୋପୀ ଶୋଇଯାଇଥିଲା ଏସବୁ କଥାବାର୍ତ୍ତା ଭିତରେ ତାର କୌଣସି ଭୂମିକା ନଥିଲା ଏମାନେ ଯାହା ସବୁ କଥାବାର୍ତ୍ତା ହଉଥିଲେ ଗୋପୀ ସେ ସବୁ କିଛି ଶୁଣୁନଥିଲେ କିଛି କରୁନଥିଲେ ସେ ତାର ଚୁଚାପ ଶୋଇପଡିଥିଲା ହେଲା ସେ କିନ୍ତୁ ଠିକ ଏଇ ସମୟରେ ଖିଲଖିଲି ହେଇ ହସି ଉଠିଲା ସମସ୍ତେ ସେଇ ଆଡ଼କୁ ବୁଲି ପଡି ଅନେଇଲେ ହଁ ଠିକ ସେତିକିବେଳେ କିଏ ସହି ଦେବା ପାଇଁ ଚାହେଁ ଠିକ ସେତିକି ବେଳେ ମାନେ କଥା ହେଲା ବେଳକୁ ସେ ଖିଲିଖିଲି ହେଇକି ହସି ଦେଲା କିଏ ଗୋପୀ ସେଠୁ ସମସ୍ତେ ବୁଲି ବୁଲି ତାରି ଆଡ଼କୁ ଅନେଇଲେ ଗୋପୀ ସେଠୁ କହିଲା ଏ ଛାଡ଼ ଭାଲୁ ଛାଡ଼ ମସିଲା ହସିକି ତୁ କୁତୁ କୁତୁ କଲେ ମୁଁ ତ ତୋତେ କୁତୁ କୁତୁ କରିଦେବି ଚୁଭେଇ ବସିଲୁ ଖେଳିବା ସେଠୁ ଏ ଛାଡ଼ ମାଲୁ ଛାଡ଼ ମ ବୋଲି ସେ କହିକି ହସି ଉଠିଛି ଏବଂ ଏବଂ ସେ ପୁଣି ଚୁପ ହେଇଗଲା ସମସ୍ତେ ଅନେଇଥିଲେ ଦେବକାନ୍ତ କହିଲା ସମସ୍ତେ ଅନେଇଥିଲେ ହଁ ସେ କଣ ସେ ପ୍ରକୃତରେ ଶୋଇପଡିଛି ଶୋଇକି ବାଉଳେଇ ହଉଛି ବାଉଳେଇ ହଉଛି କଣ ତୁ ମତେ କୁତୁ କୁତୁ କରିଦେଲେ ମୁଁ ତୋତେ କୁଥୁକୁ କରିଦେବି ଚୁପ ହେଲା ସେ ତାର ବାଉଳେଇ ହଉଛି ତ ଠିକ ସେତିକି ବେଳେ ସେ ପୁଣି ଚୁପ ହେଇଗଲା ଏତିକି କହିକି ଦେବକାନ୍ତ ସେଠୁ ସେତିକି ବେଳେ କହିଲା ଗୋପୀ ଯିବ ତେବେ ବାଥରୁମ ଭିତରକୁ କିଏ ଯିବ ବୋଲି ସେମାନେ ସ୍ଥିର କଲେ ना गोपी गोपी विचरा कौन निशाकर गोपी को तेज गोपी बिचारा को बली पकईवाई से चिंता करोपी देवकांत बाबू कहते हैं गोपी जीव है सुरेश कहले गोपी देवकांत क्षति कण निशाकर पिला था?

ସେତିକି କାମ ପାଇଁ ଏମାନେ ନିଜେ ସାହସ କରୁନାହାନ୍ତି କିନ୍ତୁ ଛୋଟିଆ ପିଲା ଗୋପୀ ଯିଏକି ତାଙ୍କ ଘରେ କାମ କରୁଛି ତାକୁ ସେମାନେ ଯୋଜନା କରିଛନ୍ତି ତାକୁ ପଠେଇବା ପାଇଁ ହେଲା ତେବେ ମନମୋହନ ବାବୁ କହିଛନ୍ତି ଖୋଲା ରାସ୍ତା ପାଇଁ ଭାଲୁ ପଳେଇବ ଖୋଲା ରାସ୍ତା ପାଇଁ ଭାଲୁ ପଳେଇବ ନିଶାକର ତା ବୁଢୀମା ମୋ ଜିମାରେ ତାକୁ ଛାଡି ଦେଇ ଯାଇଛି ବାବୁ ହେଲା ନିଶାକର କହୁଛନ୍ତି ନାଇଁ ସେ ଛୋଟ ଛୁଆଟା ତା ବୁଢୀମା ମତେ ତାକୁ ମୋ ଜିମା ଦେଇ ଦେଇ ଯାଇଛି ମୁଁ କେମିତି ତାକୁ ଏତେ ବଡ ବିପଦରେ ପକେଇଦେବି ହଁ ବୋଲି କହିଛି ନିଶାକର ନିଶାକର ସେ ମେସର ଯୋଉ ଦାୟିତ୍ୱରେ ଅଛି ତେବେ ସେ ରାଜି ହେଇନି ଗୋପୀକୁ ତା ଭିତରକୁ ପଠେଇବା ପାଇଁ ସୁରେଶ ସେଠୁ କହୁଛି କାମ ଦାମ କରି ପେଟ ପୋଷିବା ପାଇଁ ତ କାମ ଦାମ କରିକି ପେଟ ପୋଷିବା ପାଇଁ ପଠେଇଛି ତ ତା ଜେଜେମା ତୋ ପାଖକୁ ତାକୁ ତମ ପାଖକୁ ଠିକ ଅଛି ସେୟା ହିଁ କରିବ କାମଦାମ କରିବା ପାଇଁ ହିଁ କୁହା ହେଉଛି ନା ହେଲା ତାପରେ କୈଳାସ ତା ଛଡ଼ା ଏଇତ ଜାମ୍ବାନର ବଂଶ ଧର ତାକୁ ମୁକ୍ତି ଦେଲେ ଇହ କାଳ ପରକାଳ ସବୁ କାଳରୁ ମୁକ୍ତି ମିଳିଯିବ ହେଲା କୈଳାସର ତ ଆହୁରି ତାର ପୁରାଣ କଥା ସରୁନି ହଁ ସେ ତାର ପୁରାଣ କଥା ତାର ଚଲେଇଛି ଯେ ଏଇତ ଜାମ୍ବାନର ବଂଶଧର ହଁ ତାକୁ ମୁକ୍ତି ଦେଲେ ଇହ କାଳ ପରକାଳ ସବୁ କାଳରୁ ମୁକ୍ତି ମିଳିଯିବ ନିଶା କର ଆପଣ ଯାଉନାହାନ୍ତି

ତା ବୁଢ଼ୀ ମା କୁ ମୁଁ କଣ ଜବାବ ଦେବି ଆପଣ ଭାବନ୍ତୁ ଚିନ୍ତା କରନ୍ତୁ ଯଦି କିଛି ହେଇଯାଏ ତାହେଲେ ତା ବୁଢ଼ୀ ମା କୁ ମୁଁ କଣ ଜବାବ ଦେବି ବୋଲି ନିଶାକର କହିଛି ତାପରେ କୈଳାସ କହିଛି ବାରଶହ ବଢେଇରେ ଦାୟ ନା ପୁଅରେ ଦାୟ ତ ମନେ ପଡ଼ ତମେ ଜାଣିଥିବ ଯେତେବେଳେ ବିଷୁ ମହାରଣା ତାର ପୁଅ ଧରମା ଯେତେବେଳେ ବିଷୁ ମହାରଣାର ପୁଅ ଧରମା ଯେତେବେଳେ କୋଣାର୍କର ମୁଣ୍ଡି ମାରିଲା ସେତେବେଳେ ସବୁ ବାରଶହ ବଢ଼େଇଙ୍କ ବାରଶହ ବଢ଼େଇଙ୍କ ମୁଣ୍ଡ କାଟ ହେବାର ଥିଲା ଚୂଳି ନ ବସିଲେ ବାରଶହ ମଢ଼େଇଙ୍କ ମୁଣ୍ଡ କାଟ ହେଇଥାନ୍ତା କିନ୍ତୁ ଧରମା ମନ୍ଦିରର କୋଣାର୍କ ମନ୍ଦିରର ମୁଣ୍ଡି ମାରିଲା ମାରିସାରିଲା ପରେ ଯେତେବେଳେ ବିଶୁ ମହାରଣା ତା ପୁଅକୁ କୋଳେଇ ନେଉଥାଏ ସେତେବେଳେ ବାରଶହ ବଢ଼େଇ କ'ଣ କହିଲେ କହିଲେ ବିଶୁ ମହାରଣା ତୋର ବାରଶହ ବଢ଼େଇରେ ଦାୟ ନା ପୁଅରେ ଦାୟ ଯଦି ରାଜା ଜାଣିବେ ଆମେମାନେ ମନ୍ଦିରର ମୁଣ୍ଡି ନ ମାରିକି ଗୋଟେ ଛୋଟ ଛୁଆ ଧରମା ମୁଣ୍ଡି ମାରିଛି ତାହେଲେ ବି ଆମ ସମସ୍ତଙ୍କର ମୁଣ୍ଡ କାଟ ହବ ତୁ କଣ ଚାହୁଁ ଆମମାନଙ୍କ ମୁଣ୍ଡ ଚାହୁଁ ନା ତୋ ପୁଅର ମୁଣ୍ଡ ଚାହୁଁ ଏକଥା ପଚାରିଥିଲେ ବାରଶହ ବଢ଼େଇରେ ଦାୟ ନା ପୁଅରେ ଦା ଦାୟ ଠିକ ସେଇ କଥାଟି କୈଳାସ କହିଛି ସେମାନଙ୍କୁ ଯେ କେଉଁ ଅର୍ଥରେ ନା ସେମାନେ ସମସ୍ତେ ବଞ୍ଚିଯିବେ ବୋଲି ଯେମିତି ବାରଶ ବଢ଼େଇ ନିଜେ ମୁଣ୍ଡ କାଟରୁ ବଞ୍ଚିଯିବେ ବୋଲି ଗୋଟେ ଛୋଟ ଛୁଆ ଧରମାକୁ ଧରମାକୁ କ'ଣ ବାଧ୍ୟ କରିନଥିଲେ ଯଦିଓ ଧରମା ନିଜେ ନିଜେ ଆତ୍ମହତ୍ୟା କରିଥିଲା କିନ୍ତୁ ତାକୁ ଉସ୍କେଇଥିଲେ ଏବଂ ସେମାନେ ନିଜକୁ ବଞ୍ଚେଇବା ପାଇଁ ଧର୍ମାକୁ କ'ଣ ତ୍ୟାଗ କରିବା ପାଇଁ ଚିନ୍ତା କରିଥିଲେ ଧରମାର ଜୀବନ କ'ଣ ତ୍ୟାଗ କରିବା ପାଇଁ ସେମାନେ ଚିନ୍ତା କରିଥିଲେ ଠିକ ସେମିତି ଏଇଠି କୈଳାସ ବି କହିଛି ବାରଶହ ବଢ଼େଇରେ ଦାୟ ନା ପୁଅରେ ଦାୟ ନା ବାରଶହ ବଢ଼େଇରେ ଦାୟ ଉଁ ଅର୍ଥାତ ଯେ ଏଇଠି କହିବାର ଉଦ୍ଦେଶ୍ୟ ତାର ଯେ ଆମ ସମସ୍ତଙ୍କରେ ସମସ୍ତଙ୍କର ଜୀବନରେ ଦାୟ ନା ଗୋପୀର ଜୀବନରେ ଦାୟ ଆମ ସମସ୍ତଙ୍କୁ ବଞ୍ଚେଇବା ପାଇଁ ଯଦି ଗୋପୀର ଜୀବନ କ'ଣ ଅସୁବିଧାରେ ପଡ଼େ ତାହେଲେ କ୍ଷତି କ'ଣ ସେ କଥାଟି କହିଛି କୈଳାସ ତେବେ ନିଶାକର କହୁଛି ନିଜ ପୁଅ ନୁହେଁ ସେ ପର ପୁଅ ନିଶାକର କହୁଛି ବିଶୁ ମହାରଣା ସିନା ଧରମା ତା ନିଜ ପୁଅ ବୋଲି ସେ ନିଜ ପୁଅକୁ ତ୍ୟାଗ କରିଦେଲା କିନ୍ତୁ ଗୋପୀ ମୋ ନିଜ ପୁଅ ନୁହେଁ ଗୋପୀ ପର ପୁଅ ମୁଁ କେ ମୁଁ କୋଉ ଅଧିକାରରେ ତାକୁ ତ୍ୟାଗ କରିଦେବି ହେଲା ନିଶାକର କହିଛି ସେଇ ଉଦାହରଣ ଭିତରେ ସେ କହିଛି ଯେ ସେମାନେ ସିନା ବାରଶହ ବଢ଼େଇ ପାଇଁ ବିଷ୍ଣୁ ମହାରଣା ବାରଶହ ବଢ଼େଇଙ୍କ ଜୀବନ ବଞ୍ଚେଇବା ପାଇଁ ଧର୍ମାକୁ ତ୍ୟାଗ କରିଦେଲା ଧର୍ମାର ଜୀବନ ଧର୍ମାର ଜୀବନ ତ୍ୟାଗ କରିଦେଲା କିନ୍ତୁ ତା ନିଜ ପୁଅ ବୋଲି କିନ୍ତୁ ଗୋପୀ ମୋର ନିଜ ପୁଅ ନୁହେଁ ଯେ ଗୋପୀ ପର ପୁଅ ମନମୋହନ ସେଠୁ କହୁଛି ତା ମାନେ ଆପଣଙ୍କର ରିସ୍ କାଦଉ ନାହିଁ ଦେବ ଗୋପୀକୁ ଡାକ ତାମାନେ ଆପଣଙ୍କର ରିସ୍ କାଦଉ ନାହିଁ ହେଲା ସେଠୁ ମନମୋହନ ମାନେ ସେମାନେ କେତେ ସ୍ୱାର୍ଥପର ପାଲଟି ଗଲେ ଦେଖ ଗାଳ୍ପିକଙ୍କର ନାଟ୍ୟକାରଙ୍କର ଏଇ ସବୁ ଘଟଣା ମାନଙ୍କର ଆଉ ଏଇ ସଂଳାପ ମାନଙ୍କ ଭିତରେ ସେ ଦେଖେଇବାକୁ ଚେଷ୍ଟା କରିଛନ୍ତି ସତରେ ଭାଲୁ ଠାରୁ ବି ନିର୍ଦ୍ଦୟ ହେଇପଡ଼ିଛନ୍ତି ଏଇ ମେସରେ ରହୁଥିବା ଲୋକମାନେ ହୁଁ ନିଶାକର କୈଳାସ ଦେବକାନ୍ତ ସୁରେଶ ଏମାନେ ସମସ୍ତେ କେମିତି କ'ଣ ସ୍ୱାର୍ଥପର ପାଲଟି ଯାଇଛନ୍ତି ନିଜେ ବଞ୍ଚେଇବା ପାଇଁ ଗୋଟେ ଛୋଟ ପିଲା ଗୋପୀ ତା ଜୀବନକୁ ବାଜି ଲଗାଇ ଦେଇଛନ୍ତି ଏମାନେ ଭାଲୁ ଠାରୁ ବି ଆହୁରି ହିଂସ୍ର ପାଲଟି ଯାଇଛନ୍ତି ଭାଲୁ ପାଖକୁ ତାକୁ ନିଜ ବଞ୍ଚେଇବା ପାଇଁ ସେମାନେ ଛୁଆଟାକୁ ଭାଲୁ ପାଖକୁ ପଠାଇବାକୁ ଚେଷ୍ଟା କରିଛନ୍ତି ତାପରେ ମନମୋହନ ଯେମିତି ନିଶାକର ବାବୁ କହିଛନ୍ତି ଯେ ସେ ମୋ ନିଜ ପୁଅ ନୁହେଁ ପର ପୁଅ ଧର୍ମା ବିଶୁ ମହାରଣା ସିହ୍ନା ନିଜ ପୁଅ ବୋଲି ତା ଧର୍ମାର ଜୀବନକୁ ତ୍ୟାଗ କରିଦେଲା କିନ୍ତୁ ଗୋପୀ ଯେ ମୋର ନିଜ ପୁଅ ନୁହେଁ ଗୋପୀ ପର ପୁଅ ମନମୋହନ ଆହୁରି ସତେ ଯେମିତି ଖୁସି ହେଇଯାଇଛି ହଁ ସେ କହିଛି ଠିକ ଅଛି ନିଜ ପୁଅ ନୁହେଁ ତ ତାମାନେ କିଛି ରିସ୍କ ନାହିଁ ସେ ତ ପର ପୁଅ ନା ଯାଉ ଏ କଥା ସେମାନେ ସତରେ କେତେ ନିର୍ଦ୍ଦୟୀ ପାଲଟି ଯାଇଛନ୍ତି ଏମାନେ ଭାଲୁ ଠାରୁ ବି ଆହୁରି ହିଂସ୍ର ଏମାନଙ୍କର ପ୍ରଭୃତିମାନଙ୍କ ଏମାନେ ପାଲଟି ଯାଇଛନ୍ତି ଭାଲୁ ଠାରୁ ବି ଅଧିକ ହିଂସ୍ର ତେବେ ଗୋପୀକୁ ଡାକ ଦେବ ଗୋପୀକୁ ଡାକ ସେ ଦେବକାନ୍ତୁ କହିଛନ୍ତି ଗୋପୀକୁ ଡାକ ନିଶାକର ମନମୋହନ ବାବୁ ନିଶାକର ବାବୁ ବାରଣ କରିଛନ୍ତି କିନ୍ତୁ କିଛି କରିନାହାନ୍ତି ନିଶାକର ବାବୁ ବାରମ୍ବାର ବାରଣ କରିଛନ୍ତି କିନ୍ତୁ ତଥାପି ରୋକି ପାରିନାହାନ୍ତି ସେମାନଙ୍କୁ ସେମାନେ ସମସ୍ତେ ମିଶି ଗୋପୀକୁ ପଠେଇବାକୁ ଚେଷ୍ଟା କରିଛନ୍ତି ଭଲ ପାଖକୁ ହୁଁ ସୁରେଶ ସୁରେଶ ସେଠୁ କହୁଛି ଗୋପୀକୁ ଯିବାକୁ ପଡିବ ଗୋପୀକୁ ଯିବାକୁ ପଡିବ ବୋଲି କହିଛନ୍ତି ନିଶାକର ନହେଲେ ସୁରେଶ ଆପଣ ଯିବେ ମେସର ମ୍ୟାନେଜର ହିସାବରେ ସେ ଦାୟିତ୍ୱ ଆପଣଙ୍କର ସୁରେଶ ସେଠୁ କହିଛନ୍ତି ମେସର ମ୍ୟାନେଜର ଯେହେତୁ ଆପଣ ହଁ ତେଣୁ ସେ ଦାୟିତ୍ୱ ଆପଣଙ୍କର ଆମମାନେ କେମିତି ରହିବୁ ହଁ ଆମ ମାନଙ୍କର ସୁରକ୍ଷା ଦାୟିତ୍ୱ ଆପଣଙ୍କର ବୋଲି ସେ କହିଛି ନିଶାକର ବାବୁ କହିଛନ୍ତି ଦେଖନ୍ତୁ ସୁରେଶ ଦେଖାଶୁଣା ଅନେକ ହେଲାଣି କାଲି ସକାଳ ଠୁ ଆଜି ସକାଳ ଚବିଶ ଘଣ୍ଟା ଭିତରେ ଅନେକ ହନ୍ତସନ୍ତ ହେଲୁଣି ଆମେ ସୁରେଶ ବାବୁ ତାଙ୍କ ନିଜର ମାନବିକତାର ମାନେ ଅମାନବିକତାର ଚରମ ସୀମାରେ ପହଞ୍ଚି ଯାଇଛନ୍ତି ଏବେ ଏବେ ସମସ୍ତେ ସୁରେଶ ମନମୋହନ କୈଳାସ ଦେବକାନ୍ତ ଏମାନେ ସମସ୍ତେ ଅମାନୁଷିକତାର ଚରମ ସୀମାରେ ପହଞ୍ଚି ଯାଇଛନ୍ତି ଏମାନେ ସମସ୍ତେ କ'ଣ ନିଷ୍ପତ୍ତି ନେଇଛନ୍ତି ଗୋପୀକୁ ସେ ଭାଲୁ ପାଖକୁ ପଠାଇବା ପାଇଁ ଏବଂ ଦର୍ଜା ଖୋଲିବା ପାଇଁ ତେବେ ମନମୋହନ କହୁଛନ୍ତି ହଠାତ୍ ଗୋଡରେ ଗୋପୀକୁ ଗୋଇଠା ମାରି ମନମୋହନ ଗୋଡରେ ଗୋଇଠା ମାରିକି ଗୋପୀକୁ ଉଠେଇଲେ ଗୋପୀ ଏ ଗୋପୀ ଉଠ ତାକୁ ଉଠେଇଲେ ଉଠାଇଲା ପରେ ସୁରେଶ କହୁଛନ୍ତି ନିଶାକର ବାବୁ ଯାଆନ୍ତୁ ତାକୁ ଉଠାନ୍ତୁ ସମସ୍ତେ ମିଶିକିରି ତାକୁ ଉଠେଇଛନ୍ତି ନିଶାକର ସମସ୍ତଙ୍କୁ ଅନେଇ ତାପରେ ଗୋପୀ ପାଖକୁ ଗଲେ ବର୍ତ୍ତମାନ ସମସ୍ତେ ଯେମିତି ପରିବର୍ତ୍ତିତ ମଣିଷ ବର୍ତ୍ତମାନ ସମସ୍ତେ ସତେ ଯେମିତି ପରିବର୍ତ୍ତିତ ମଣିଷ ସେମାନଙ୍କ ଭିତରେ ଆଉ ମାନସିକତା ତାଙ୍କ ମାନସିକତାରେ ଗୋଟିଏ ବିରାଟ ପରିବର୍ତ୍ତନ ଘଟିଛି ଚବିଶ ଘଣ୍ଟା ଭିତରେ ସେମାନେ ମଣିଷରୁ ଅମଣିଷ ପାଲଟି ଯାଇଛନ୍ତି ମଣିଷରୁ ପଶୁ ପାଲଟି ଯାଇଛନ୍ତି ଭା ଭାଲୁ ଠାରୁ ବି ଆହୁରି ହିଂସ୍ର ପାଲଟି ଯାଇଛନ୍ତି ସେମାନେ ତାପରେ ନିଶାକର ଯାଇକି ଡାକିଛନ୍ତି ଗୋପୀ ଏ ଗୋପୀ ଡାକିଛନ୍ତି ନିଶାକର ବାବୁ ଯାଇକି ତାପରେ ମନମୋହନ ଆଉଥରେ ଗୋଇଠା ମାରିଲେ ମନମୋହନ ଆଉଥରେ ଗୋଇଠା ମାରିଲେ ଉଠବେ ଗୋପୀ ଧଡ଼ପଡ଼ ହୋଇ ଉଠି ପଡ଼ିଲା ଆଉଥରେ ଗୋଇଠା ମାରିଛନ୍ ତାକୁ ଗୋଇଠା ମାରିକି ଉଠେଇଛନ୍ ସମସ୍ତେ ଛୋଟ ପିଲା ଗୋପୀ ପେଟ ପାଇଁ ସେ କାମ କରିବାକୁ ଆସିଛି ସେଇଠି ରହିଛି ସେମାନଙ୍କ କଥା ବୁଝୁଛି କିନ୍ତୁ ସେମାନେ ତାକୁ ନିଜ ଅସୁବିଧା ସମୟରେ ଜୀବନର ବିପଦ ଅଛି ବୋଲି ସେମାନେ ଗୋଟିଏ ଛୋଟ ଛୁଆକୁ ଉପଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି ବ୍ୟବହାର କରିବା ପାଇଁ ଚେଷ୍ଟା କରିଛନ୍ତି ତାପରେ ଗୋପୀ ଉଠିଛି ଆରେ କେତେବେଳେ ଯାଇ ଶୋଇପଡ଼ିଲି ବୋଲି ଗୋପୀ ଭାବିଛି ନିଜେ ନିଜେ କହି ହେଇଛି ତାପରେ ସମସ୍ତଙ୍କୁ ଅନେଇଲା ଗୋପୀ ଗୋପୀ ତାପରେ ସମସ୍ତଙ୍କୁ ଅନେଇଛି ଗୋପୀ ସେଠୁ କହିଛି ବାବୁମାନେ ତମେ ସମସ୍ତେ ଏଇଠି ଅଛ ଆଉ ସେ ଭାଲୁଟା ତାପରେ ହସିଲା ହୁଁ ତାପରେ ଗୋପୀ ହସିଛି ରାତି ସାରା ସେ ଯାହା କରିଛି ନା ଖାଲି ତ କୁତୁ କୁତୁ କଲା ସତରେ ନୁହେଁ ମୋ ସପନରେ

ହେଲା ଗୋପୀ ସେଠୁ ପଚାରିଛି ଆରେ ତମେ ସମସ୍ତେ ମତେ ଏମିତି ଅନେଇଛ କଣ ଏ ସମୟରେ ଭାଲୁର ଗର୍ଜନ ଶୁଭିଛି ଭାଲୁର ପୁଣି ଗର୍ଜନ ଶୁଭିଛି ଏ ସମୟରେ ଗୋପୀ ସେଠୁ କହୁଛି ତାହେଲେ ଭାଲୁଟା ଯାଇନି ହଁ କେମିତି ବା ଯିବି ଆଗ ପଛ ସବୁ ଦର୍ଜା ତ ବନ୍ଦ ଉଁ କେମିତି ବା ଯିବ ଆଗ ପଛ ସବୁ ଦର୍ଜା ତ ବନ୍ଦ ସୁରେଶ ସେଠୁ କହିଲା ପଛ ଦର୍ଜାଟା ତୁ ଖୋଲିବୁ গোপী সেইটো কৈছে মৰেশ হোপী বাবু নাই নাই মই পাৰিবিনি ভালুট ৰাগি যায় দৰ্জা খোলা ক্ষণি মোৰ উপৰক ঝাংি পাৰিব হ'লে মনমোহন সেইটো কৈছে তো কথা কিছু শুন যাব নে তে যাব হ'ব তো কথা কিছু শুনা হ'ব নেকি তে যাব বুলি সমস্তে তুমি ৱৰ্ণিং দি গোপী সেইটো কৈছে নাইশ নাই কণ বে ନାଇଁ ବାବୁ କଣ ହୁଁ ଦେବକାନ୍ତ ଚାକର ବାକର ଲୋକ ହେଇ ମୁହଁ ଉପରେ ଜବାବ ଦଉଛୁ ଯା ବୋଲି ସମସ୍ତେ ତା ଉପରେ ଚଢି ବସିଛନ୍ତି ଗୋପୀ ସେଠୁ କହିଛି ବାବୁ ବାବୁ ମତେ ତମେ ସମସ୍ତେ ମିଶି ମରଣ ମୁହଁକୁ କାହିଁକି ଠେଲି ଦଉଛ ହୁଁ ଗୋପୀ ସେଠୁ କହିଛି ମତେ ସମସ୍ତେ ମିଶିକିରି କାହିଁକି ମରଣ ମୁହଁକୁ ଠେଲିଦେଉଛ ସେ କାନ୍ଦୁଣୁ ମାନ୍ଦୁଣୀ ହେଇଯାଇଛି ତାପରେ କୈଳାସ କହୁଛି ମୁକ୍ତି ପାଇଯିବୁ ରେ ଗୋପୀ ସ୍ଵୟଂ ଜାମ୍ବାନକୁ ମୁକ୍ତ ମୁକ୍ତ କରିବୁ ବୋଲି ତୋତେ ଉପରୁ ଆଶୀର୍ବାଦ ମିଳିବ ହେଲା ସ୍ଵୟଂ ଜାମ୍ବାନକୁ ତୁ ଯଦି ମୁକ୍ତ କରିଦବୁ ତୋତେ ଉପରୁ ଆଶୀର୍ବାଦ ମିଳିବ ମୁକ୍ତି ପାଇଯିବୁ ତୁ ତୋତେ ସେଇଥିପାଇଁ ପଠାଉଛି ଏମିତି ତ କୈଳାସ ଏମିତି ତ ତାର ଅଧା ସ୍କୁ ଢିଲା ହେଲା ସେ ପୁରାଣ କଥାରେ କୀର୍ତ୍ତନ କୀର୍ତ୍ତନରେ ତାର ଦିନ ଯାଉଛି ହେଲା ସେ କହିଛି ଗୋପୀ ସେଠୁ କହୁଛି ନିଶାକର ବାବୁ ତମେ ମନା କର ସେମାନେ ସିନା କେହି ନୁହଁନ୍ତି ତମେ ତ ଆମ ଗାଁ ଲୋକ ହୁଁ ନିଶାକର ବାବୁ ତମେ ମନା କର ସେମାନେ ସିନା କେହି ନୁହନ୍ତି ତମେ ତ ଆମ ଗାଁ ଲୋକ ନା ହୁଁ ତମେ ତ ଆମ ଗାଁ ଲୋକ ମୋର କିଛି ହେଇଗଲେ ବୁଢୀମା କୁ ତମେ କଣ କହିବ ବୁଢୀ ମୋର କିଛି ହେଇଗଲେ ବୁଢୀ ମା କୁ ତମେ କଣ କହିବ ବୋଲି ସେ କହିଛି ସୁରେଶ ସେଠୁ ତା ବେକ ଧରି ଆବେ ଯାଉଛୁ ନା ଦେଖିବୁ ସୁରେଶ ତା ବେକ ଧରିକି ତାକୁ ଧକ୍କା ମାରିଛି ଆବେ ଯାଉଛୁ ନା ଦେଖିବୁ ମନମୋହନ ମାରି ମାରି ତୋ ପିଠିରୁ ଛାଲ ଉତ୍ତାରି ଦେବି ଯଦି ନ ଯିବୁ ଯା ସମସ୍ତେ ତା ଉପରେ ଦାଉ ସାଧିଛନ୍ତି ଗୋପୀ ସେଠୁ କହିଛି ବାବୁ ବାବୁ ହଁ କେତେ ନେହୁରା ହେଇଛି ସମସ୍ତଙ୍କୁ ମନା କରିଛି ଦେବକାନ୍ତ କିନ୍ତୁ ଘୋଷାରି ଆଣି ଗାଲରେ ଚାପୁଡ଼ା ଲଗାଇଦେଲେ ହଁ ଦେବକାନ୍ତ ଘୋଷାରି ଆଣିକି ତାକୁ ଗୋପୀକୁ ଗାଲରେ ଗୋଟେ ଚାପୁଡ଼ା ଲଗାଇଦେଲେ ତୋତେ ଯିବାକୁ ହେବ ବୋଲି ତାକୁ କହିଲେ ନିଶାକର ସେଠି କହୁଛନ୍ତି କାହିଁକି ନା କହୁଛୁ ମାନିଯା दरमा बढ़ेदेवी हाला कहीं कहु मानी जा तो दरमा बढ़ईदेवी बोली निशाकर तो दरमा बढ़ेदेवी तू तो ना करनी जाठू कह तू तो जीवु ये विधि निर्दिष्ट जा तू तो जीवु ये विधि निर्दिष्ट है समस्ते घेरी विधा चापुड़ा गईठा मार था और जहाँ जाती हे ना ना कहू कहू पड़ी गला ତାପରେ ଉଠିଲା ହୁଁ ନା ନା କହୁ କୋଉ ତଳେ ପଡିଗଲା ସମସ୍ତେ ତାକୁ ବିଧା ଗୋଇଠା ମାରି ତାକୁ ପଠେଇବାକୁ ଚେଷ୍ଟା କରିଛନ୍ତି ତେବେ ତାପରେ ଗୋପୀ ସେଠୁ ମାରନି ଆଉ ମାରନି ମତେ ବାବୁମାନେ ମୁଁ ନିଶ୍ଚୟ ଯିବି ତମେ ସବୁ ତ ଭାଲୁକୁ ଡରିଗଲ ଆଉ ମୁଁ ଭାଲୁକୁ ଡରିବି କାହିଁକି ମୁଁ ଯାଉଛି ତମେ ସମସ୍ତେ ତ ଭାଲୁକୁ ଡରିଗଲ ଆଉ ମୁଁ କାହିଁକି ଭାଲୁକୁ ଡରିବି ହୁଁ ମୁଁ ଯାଉଛି

ଏମାନଙ୍କର ବିଧା ଚାପୁଡ଼ା ଗୋଇଠା ତାଠାରୁ ଅଧିକ କଷ୍ଟଦାୟକ ତେଣୁ ସେ ଦେଖିଲା ଏମାନେ ଭାଲୁ ଠାରୁ ଆହୁରି ଅଧିକ ହିଂସ୍ର ହେଇପଡ଼ିଛନ୍ତି ତେଣୁ ଏମାନଙ୍କ ଅପେକ୍ଷା ଭାଲୁ ସାମ୍ନାକୁ ଚାଲିଯିବା ଆହୁରି ଉଚିତ ହେବ ବୋଲି ସେ ଭାବିଛି ହେଲା ସେଥିପାଇଁ ସେ କହିଛି ତମେ ସମସ୍ତେ ଡରିଗଲ ମୁଁ କାହିଁକି ଆଉ ଡରିବି ହୁଁ ମୁଁ ଯାଉଛି କାରଣ ଭାଲୁ ପାଖକୁ ନଗଲେ ଏଇଠି ଆହୁରି ଭାଲୁ ଠାରୁ ଅଧିକା ଯନ୍ତ୍ରଣା ମୁଁ ଏଠି ପାଇବି ତାପରେ ଦେବକାନ୍ତ को देखा जा बोल त मनमोहन गोपीटा नजाइले बड प्रोब्लेम हैन्त था। मनमोहन भाग गोपीटा नजाइले बड प्रोब्लेम है था। सुरश त्यतेबिङ देखुङ्स देखु, दे देखु र गोपी पाखान को आगे जाउँ ହେଇ ଗୋପୀ ପାଇଖାନା ଆଡକୁ ଆଗେଇ ଯାଉଛି ବର୍ତ୍ତମାନ ପଛ ଦର୍ଜା ଆଡକୁ ବୁଲିଗଲା ମାନେ ସିଏ ତାର ୱିଙ୍ଗ ଦେଇ ଦେଖୁଥାଏ ଆଉ କହୁଥାଏ କହିଚାଲିଥାଏ କଣ ହଉଛି ସବୁ ଗୋପୀ ପାଇଖାନା ଆଡକୁ ଆଗେଇ ଯାଉଛି ହେଇ ବର୍ତ୍ତମାନ ପଛ ଦର୍ଜା ଆଡକୁ ବୁଲିଗଲା ନା ବୁଲିଗଲା ନା ଆଉ କିଛି ଦେଖାଯାଉନି ଖାଲି କବାଟ ଖୋଲିବାର ଶବ୍ଦ ଅଳ୍ପ ଅଳ୍ପ ଶୁଭୁଛି ତା ସାଙ୍ଗରେ ଭାଲୁର ଗର୍ଜନ ସେମାନେ ଶୁଣୁଥାନ୍ତି ରହିକି ସେ ଭିତରୁ ଟିକେ ଫାଙ୍କରେ ଦେଖୁଥାଏ ଶୁଣୁଥାଏ କଣ ସବୁ ହଉଛି ସେଠୁ ଖୋଲିଗଲା ତା ସାଙ୍ଗରେ ଭାଲୁର ଗର୍ଜନ ଶୁଭୁଛି ମନେ ହେଉଛି ସେ କବାଟ ଫାଙ୍କରେ ଗୋପୀକୁ ଦେଖି ସାରିଲାଣି ଲାଗିଲା ସେ କବାଟ ଫାଙ୍କାରେ ଗୋପୀକୁ ସେ ଦେଖି ସାରିଲାଣି ହେଇ କବାଟ ମେଲା ହେବାର ଶବ୍ଦ ହେଲା ଓ ଇଏ କଣ ଏତେ ବଡ଼ କଳା ଭାଲୁଟା ये कौन इतनी बड़ा कोड़ा भालू इस इक्का डिया के इस अर्थात से भालू डिया मारी ची तापरे निसा करो कहो गोपी गोपी रा कौन है हम से पचारि री सुरेश तो कहीं चल ची कौन है ला तापरे कौन है ला कहीं चल ची फंकोटिक्ये फंकोरे देखी करी हम तापरे निसा करो कहो जी इस गोपी गोपी रो ମଞ୍ଚର ଆଲୁଅ ସେଇଠି ଲିଭିଯାଇଛି ଏବଂ ସଙ୍ଗେ ସଙ୍ଗେ ପୁଣି ଥରେ ଆଲୁଅ ଜଳିଲା ଗୋପୀ ହାତରେ ଗୋଟାଏ ଥଳି ଧରି ଆଖିରୁ ଲୁହ ପୋଛି ପୋଛି ଆସିଲା ଗୋପୀ ଆଖିରୁ ଲୁହ ପୋଛି ପୋଛି ଗୋଟେ ଥଳି ଧରିକି ଆସିଲା ତା ପଛରେ ନିଶା କର ଗୋପୀ ଆସୁଛି ତା ପଛେ ପଛେ ଆସୁଛି ନିଶା କର ମଞ୍ଚ ଲିଭିଯାଇଥିଲା ଅନ୍ଧକାର ହେଇଗଲା ପୁଣି ଯେତେବେଳେ ମଞ୍ଚରେ ଆଲୁଅ ଜଳିଲା ସେତେବେଳେ ଗୋପୀ ଆସିଛି ଗୋଟେ ଥଳି ଧରିକି ତା ପଛେ ପଛେ ଆସିଛି ନିଶାକର ନିଶାକର କହୁଛି ଗୋପୀ ଗୋପୀରେ ଗୋପୀ ସେଠୁ କହୁଛି ହଠାତ୍ ଘୁଲି ପଡ଼ି କଣ କହୁଛ କୁଆଡେ ଯାଉଛୁ ଘରକୁ ଗୋପୀ କହୁଛି ମୁଁ ଯାଉଛି ଘରକୁ ନିଶାକର ଆରେ ତୋ ବୁଢ଼ୀମା ପରା ତୋତେ ମୋ ପାଖରେ ଛାଡ଼ି ଯାଇଥିଲା ତୋ ବୁଢ଼ୀମା ପରା ତୋତେ ମୋ ପାଖରେ ଛାଡ଼ି ଯାଇଥିଲା ଗୋପୀ ହେଲେ ସେ ତ ଜାଣିନଥିଲା ବିପଦରୁ ମୁକୁଳିବା ପାଇଁ ଦରକାର ପଡ଼ିଲେ ଯାହାକୁ ନାହିଁ ତାକୁ ମଝି ଧରିବାକୁ ଠେଲି ଦେଇପାର ବିପଦରୁ ମୁକୁଳିବାକୁ ହେଲେ ହେଲେ ମୋ ବୁଢ଼ୀମା ଜାଣିନଥିଲା ଯେ ବିପଦରୁ ମୁକୁଳିବାକୁ ହେଲେ ତମେ ମଝି ଧରିବାକୁ ଯାହାକୁ ନାହିଁ ତାକୁ ଠେଲି ଦେଇପାର ନିଶାକର କହୁଛି ଗୋପୀ ନିଶାକର ମନରେ ଟିକେ ଦୟା ଥିଲା ହେଲେ ଅନ୍ୟମାନଙ୍କ ଯୋଗୁଁ ସେ କିଛି ବି କରିପାରିନଥିଲା ଏବଂ ଯେହେତୁ ତା ଉପରେ ଦାୟିତ୍ୱ ସବୁ ଥିଲା ତେଣୁ ସେ କିଛି କରି ବି ପାରିନଥିଲା କିନ୍ତୁ ନିଶାକର ସେଠୁ ବହୁତ ବୁଝେଇବାକୁ ଚେଷ୍ଟା କରିଛି ଗୋପୀକୁ ଗୋପୀ କହିଛି ଭାଲୁ ସିନା ଦୟାକରି ଛାଡ଼ିଦେଲା ଭାଲୁ କିନ୍ତୁ ଗୋପୀର କିଛି ବି କ୍ଷତି କରିନି ଭାଲୁ ସିନା ଦୟାକରି ଛାଡ଼ିଦେଲା ହେଲେ ମୁଁ ଜାଣିଲି ତମମାନଙ୍କର ଦୟାମୟା କିଛି ନାହିଁ ହେଲା ଭାଲୁ ଭଳି ଗୋଟେ ହିଂସ୍ର ଜନ୍ତୁ ଦୟାକରି ଗୋପୀକୁ ଛାଡ଼ିଦେଲା ହେଲେ ଏମାନେ ଗୋପୀକୁ ଛାଡ଼ି ନଥିଲେ ଗୋପୀକୁ ପଠେଇ ଦେଇଥିଲେ ମରଣ ଜନତାକୁ ମରଣ ମୁହଁକୁ ଠେଲି ଦେଇଥିଲେ ସେତେବେଳକୁ ସମସ୍ତେ ଗୋଟି ଗୋଟି କରି ଆସି ଠିଆ ହେଇଗଲେ ଗୋପୀଙ୍କୁ ନିଶାକର ରୋକିବାକୁ ଚେଷ୍ଟା କରିଛି ଏବଂ ସମସ୍ତେ ଗୋଟି ଗୋଟି କରି ଆସିକି ଠିଆ ହେଇଗଲେ ଗୋପୀ କହୁଛି ତମ ସମସ୍ତଙ୍କ ହାତ ଧରି ମୋ ବୁଢ଼ୀମା ହୁଁ କେତେ ନେହୁରା ହେଇ କହିଥିଲା ବିପଦ ଆପଦକୁ ହଁ ତମେ ମୋର ସାହାପକ୍ଷ ହେବ ମୋ ଅଳିଅର୍ ଦଳି ସମ୍ଭାଳିବ ହେଲେ ବାବୁମାନେ ତମେ ଏମିତି ସାହପକ୍ଷ ହେଲ ହେଲେ ବାବୁମାନେ ତମେମାନେ ଏମିତି ସାହାପକ୍ଷ ହେଲ ସମସ୍ତେ ମୁହଁ ତଳକୁ କରିଦେଲେ ଗୋପୀ ଯେତେବେଳେ କହିଛି ମୋ ବୁଢ଼ୀ ମା ଆଁ ସମସ୍ତଙ୍କ ହାତ ଗୋଡ଼ ଧରିକି କେତେ ନେହୁରା ହେଇକି ଯାଇଥିଲା ଯେ ସମସ୍ତେ ମୋ ମତେ ସାହପକ୍ଷ ହେବ ମୋର ଅଳି ଅର୍ଦ୍ଦଳି ସହିବ ହେଲେ ତମମାନେ ମୋତେ ଏମିତି ସାହସ ସାହଦ ହେଲା ହଁ ମୋତେ ଏମିତି ବିପଦରୁ ରକ୍ଷା କଲ ଉଲଟା ନିଜେ ସୁବିଧା ପାଇଁ ନିଜେ ବଞ୍ଚିବ ବୋଲି ମୋତେ ବିପଦ ମୁହଁକୁ ଠେଲିଦେଲ ସେଠୁ ଗୋପୀ କହିଛି ବାବୁମାନେ ଏଥର ଗୋପୀ ହିଁ କେବଳ କହିଚାଲିଛି ସମସ୍ତେ ମୁହଁ ତଳକୁ ପୋତିଦେଲେ ହୁଁ କାହାରି ମୁହଁରେ ଆଉ ଭାଷା ନାହିଁ କାହାରି ଆଖିରେ ସେତିକି ଶକ୍ତି ନାହିଁ ଗୋପୀ ଆଖି ସହିତ ଆଖି ମିଶେଇକି କଥା କହିବାର ସମସ୍ତେ ମୁହଁ ତଳକୁ କରିଦେଇଛନ୍ତି ଗୋପୀ ଖାଲି କହିଚାଲିଲା ବାବୁମାନେ ଭାଲୁ ପାଖକୁ ଯିବା ଆଗରୁ ମୁଁ ତମମାନଙ୍କୁ ଦେଖିଛି ଆଉ ତମମାନଙ୍କର ସେ ଚେହେରା ଦେଖି ସାରିଲା ପରେ ଭାଲୁକୁ ଦେଖିଲା ବେଳେ ମୋତେ ମନେ ହେଲା ସେ ତମମାନଙ୍କ ଠାରୁ ଢେର୍ ନିରୀହ ଭାଲୁ ମୋତେ ହଠାତ୍ ମୁଠାରେ ପାଇ ଛାଡ଼ିଦେଲା ହେଲେ ତମ କଥା ମାନି ନଥିଲେ ତମେମାନେ କେବେ ମୋତେ ଛାଡ଼ି ନଥାନ୍ତ ପିଟି ମୋତେ ମାରି ଦେଇଥାନ୍ତ ଗୋପୀ କହିଲା ପୁଣି ନିଜକୁ ସଂଯତ କରି ଗୋପୀ କହିଲା ପ୍ରକୃତରେ କେତେ ବଡ଼ କଥାଟି ଗୋପୀ ଅନୁଭବ କରିଛି ଯେ ଭାଲୁ ତମମାନଙ୍କ ଠାରୁ ନିରୀହ ସତେରେ ଭାଲୁ ତା ହାତ ମୁଠାରେ ମୋତେ ପାଇକରି ବି ହଠାତ୍ ଛାଡ଼ିଦେଲା ମୋତେ ମୋର କିଛି ଭାଲୁ ମୋର କିଛି କ୍ଷତି କରିନି ମୋତେ ହାତ ମୁଠାରେ ପାଇଲା ହେଲେ ଛାଡ଼ିଦେଲା କିନ୍ତୁ ତମେମାନେ ମୋତେ କେବେ ଛାଡ଼ି ନଥାନ୍ତ ତମମାନଙ୍କଠାରୁ ମାଡ଼ ଖାଇଲା ପରେ ମୁଁ ଯାଇ ଯେତେବେଳେ ଭାଲୁକୁ ଦେଖିଲି ଭାଲୁ ମୁହଁଟା ମୋତେ ନିରୀହ ଲାଗିଲା ମୋତେ ଭାଲୁ ଠାରୁ ତମେମାନେ ଅଧିକ ହିଂସ୍ର ଲାଗିଲ ଭାଲୁ ମୋତେ ନିରୀହ ଲାଗିଲା ତାପରେ ଗୋପୀ କହୁଛି ଥାଓ ବାବୁମାନେ ମୁଁ ଯାଉଛି ତାପରେ ଆଗେଇ ଯାଉଥିଲା ପୁଣି ଠିଆ ହେଇଗଲା ସେତିକି କହି ଗୋପୀ ପୁଣି ଆଗେଇ ଯାଉଥିଲା ପୁଣି ଠିଆ ହେଲା ଏମାନଙ୍କୁ ବୁଲି ଅନେଇଲା ଏମାନେ ସେମିତି କାକୁସ୍ଥ ହେଇ ଠିଆ ହେଇଥାନ୍ତି ଏମାନେ ସେମିତି କାକୁସ୍ଥ ହେଇ ଠିଆ ହେଇଥାନ୍ତି ପୁଣି ବୁଲିକି ଅନେଇଲା ଗୋପୀ ପୁଣି କହିଲା ଶସେ ମୀରା ଗପ କହୁଥିଲ ନା କୈଳାସ ବାବୁ କୈଳାସ ବାବୁ ଶସେମୀରା ଗପ କହୁଥିଲ ନା ତମେମାନେ ତ କେହି ମୋ ବୁଢ଼ୀ ମା'ର କଥା ରଖିପାରିଲ ନାହିଁ ତମେମାନେ ତ କେହି ମୋ ବୁଢ଼ୀ ମା'ର କଥା ରଖିପାରିଲ ନାହିଁ ଯୋଉ ବିଶ୍ଵାସରେ ସେ ତମ ପାଖରେ ମୋତେ ଛାଡ଼ି ଦେଇ ଯାଇଥିଲା ତାକୁ ତ ତମେ ସମସ୍ତେ ମିଶି ଭାଙ୍ଗିଦେଲ ବାବୁମାନେ ମୁଁ ଗରିବ ତମ ସମସ୍ତଙ୍କଠୁ ସାନ ମୁଁ ତ ରହିପାରିବିନି ହେଲେ କହି ଯାଉଛି ମୁଁ ତ ରହିପାରିବିନି

କିନ୍ତୁ ତମେମାନେ ନିଜେ ନିଜର ଜିଭ ଟାଣିକି ଶସେମୀରା ବୋଲି ଲେଖିଦବ ଯାଉଛି କହି ଗୋପୀ ଆଖିରୁ ଲୁହ ପୋଛି ଦେଇଛି ଏବଂ ସମସ୍ତେ ଅନେଇଥାନ୍ତି କାହାରି ପାଖରେ ସେତିକି ସତ୍ସାହସ ନାହିଁ ଯିଏକି ଗୋପୀକୁ ରୋକି ପାରିବ ଗୋପୀ ଏତିକି କହି ଚାଲି ଯାଇଛି ଲଜ୍ଜାରେ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯାଇଛି ଏଇଠି ଶେଷ ହେଇଛି ନାଟକଟି ତେବେ ଏ ନାଟକ ଭିତରେ ନାଟ୍ୟକାର ବିଜୟ ମିଶ୍ର ଦେଖାଇବାକୁ ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ମଣିଷ ବିପଦ ପଡ଼ିଲେ ଅନ୍ୟକୁ ସାହାଯ୍ୟ ନ କରି ନିଜ ସ୍ୱାର୍ଥ ପାଇଁ ନିଜେ ବିପଦରୁ ବଞ୍ଚିବା ପାଇଁ ଅନ୍ୟକୁ ବିପଦର ବିପଦକୁ ଠେଲି ଦେଇପାରେ ପଶୁଠାରୁ ବି ହିଂସ୍ର ପାଲଟି ଯାଇପାରେ ପଶୁ ଭଳି ଅମାନତାର ଶେଷ ସୀମାରେ ବି ପହଞ୍ଚି ଯାଇପାରେ ତେବେ ଏ ମଣିଷ ସତେରେ ପଶୁ ଠାରୁ ବି ଅଧିକ ବିଶ୍ୱାସଘାତକ ତାହା ପ୍ରମାଣ କରିଛନ୍ତି ଥରେ ପ୍ରମାଣ କରିଥିଲେ ସସେମୀରା କାହାଣୀରେ କାହାଣୀ ମାଧ୍ୟମରେ କାଳିଦାସ ଦ୍ଵିତୀୟ ଥର ପାଇଁ ବିଜୟ ମିଶ୍ର ମଧ୍ୟ ପ୍ରମାଣ କରିଦେଲେ ସତରେ ଏ ମଣିଷ ପଶୁ ଠାରୁ ବି ଆହୁରି ହିଂସ୍ର ଏ ମଣିଷ ଅମାନୁଷିକତାର ନିଜର ସ୍ୱାର୍ଥ ପାଇଁ ନିଜକୁ ବଞ୍ଚେଇବା ପାଇଁ ସେ ଅନମାନସିକତାର ଶେଷ ସୀମାରେ ପହଞ୍ଚି ଯାଇପାରେ କାହାକୁ ବି କାହାକୁ ବି ସେ ବିପଦ ମୁହଁକୁ ଠେଲି ଦେଇପାରେ ନିଜକୁ ରକ୍ଷା କରିବା ପାଇଁ ତେବେ ମଣିଷ ସତରେ ପଶୁଠାରୁ ବି ହିଂସ୍ର ହୁଁ ପଶୁଠାରୁ ବି ଅଧିକ ବିଶ୍ଵାସଘାତକ ବୋଲି ସେ ପ୍ରମାଣ କରିଛନ୍ତି ଏ କାହାଣୀ ମାଧ୍ୟମରେ ମୁଁ ଆଶା କରୁଛି ତୁମେ କାହାଣୀଟି ଭଲ ଭାବରେ ବୁଝିପାରିଥିବ ସବୁତକ भिडो मु भाई तुम्हें देखि सारी भल भाव बुझीप कि अबुझा रही मत निश्चय मेसेज कर धन्यवाद